ସାହାଯ୍ୟ କରିବା ପରିବର୍ତ୍ତେ ମୁଁ ଆପଣଙ୍କୁ ଭଗବାନ ବୋଲି ଭାବିଥିଲି। ହେଲେ ଆପଣ ଏତେ ଶୀଘ୍ର କାଠର ପ୍ରତିଭା ପାଲଟିଥିବେ ଏକଥା ମୁଁ ସପ୍ତାହରେ ସୁଦ୍ଧା ଭାବିନଥିଲି। ପ୍ରେମ ଆଉ ଯୁଦ୍ଧ ଦିଟି ଯାକ ଠିକରେ ଜଗା। ହେଲେ ତୁ ଯାହା କରୁଛୁ କର, କିନ୍ତୁ ଯୁଦ୍ଧରେ ତତେ ନିହାତି ଜିତିବା ଦରକାର। ଯୁଦ୍ଧରେ ତତେ ନିହାତି ଜିତିବା ଦରକାର। ଆଜ୍ଞା ଆପଣ କଣ ଭାବିଛନ୍ତି ଯୁଦ୍ଧରେ ଜିତିଯିବେ? ଆଦୌ ନୁହଁ ଆଜ୍ଞା। ଆପଣ ଯେତେ ଚେଷ୍ଟା କଲେ ବି ଯୁଦ୍ଧରେ ଜିତି ପାରିବେନି। ଦରକାର ନାହିଁ ଟଙ୍କା, ଆବଶ୍ୟକ ନାହିଁ ଏ ଟଙ୍କା। ନିଅନ୍ତୁ ଏଇ ଟଙ୍କା ଆସୁଛି। ଭାଇ ଭଉଣୀଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ସେମାନଙ୍କର ସ୍ୱପ୍ନ ଭାଙ୍ଗିଯିବ। ସେମାନେ ଆତ୍ମହତ୍ୟା କରିବେ। ଆପଣଙ୍କ ଗୋଡ଼ ଧରୁଛି ବାବୁ। ମୋ ଭାଇ ଭଉଣୀ ଦିଟାରେ କଣ ହେଇଗଲେ ମୁଁ ବଞ୍ଚି ପାରିବିନି ବାବୁ, ମୁଁ ବଞ୍ଚି ପାରିବିନି। ମୋ ପାଖରେ ଟଙ୍କା, ତୋ ପାଖରେ ବଂଶୀ। ନିଷ୍ପତ୍ତିଟା ତୋ। ଟଙ୍କା ନେଇ ନିଜକୁ ମୋ ପାଖରେ ବିକ୍ରି କରିବୁ, ନହେଲେ ମୁଁ ରହିଯାଆନ୍ତୁ ଆଜ୍ଞା, ରହିଯାଆନ୍ତୁ, ଦେଇଯାଆନ୍ତୁ ସେ ଟଙ୍କା, ଦେଇଯାଆନ୍ତୁ ଏ ବଂଶୀକୁ। ଆଜ୍ଞା ଆପଣ ସିନା ଯୁଦ୍ଧ ଜିତିଗଲେ, କିନ୍ତୁ ଆପଣ ମୋତେ ହରେଇ ପାରିନାହାନ୍ତି। କାହିଁକି ଜାଣିଛନ୍ତି? ମୋତେ ହରେଇଛି ମୋ ସରଳ ପଣିଆ, ମୋତେ ହରେଇଛି ମୋ ବିଶ୍ୱାସ। ପିଲାଟା ଦିନରୁ ବାପାଟା କୁଆଡ଼େ ଚାଲିଗଲେ, ମାଟା ମରିଗଲା, ତଥାପି ମୁଁ ହସୁଥିଲି ଆଜ୍ଞା। କାହିଁକି ଜାଣିଛନ୍ତି? ମୋ ପାଖରେ ମୋ ବନ୍ଧୁ ଥିଲେ, ମୋ ପାଖରେ ମୋ ବଂଶୀ ଥିଲା। ଆଉ ମୋତେ ଯେତେବେଳେ ଦୁଃଖ ଲାଗେ, କଷ୍ଟ ଲାଗେ, ମୁଁ ସେ ବଂଶୀକି ବଦଳ ଦେଇଥିଲି। ହେଲେ ଏବେ ତ ମୋ ବଂଶୀ ବି ମୋ ପାଖରେ ନାହିଁ, ତଥାପି ମୁଁ ହସୁଛି ଆଜ୍ଞା। କାହିଁକି ଜାଣିଛନ୍ତି? ଏବେ ବି ମୋ ପାଖରେ ମୋ ବନ୍ଧୁ ଅଛନ୍ତି। ମୋ ଧରିଆ କୁଳର ଦରଦୀ ବନ୍ଧୁ। ତତେ ଗୋଟେ ଜିନିଷ ମାଗିବି ଦବୁ? ମାଗିବ? ହେଲେ ମୁଁ ମାଗୁଥିଲି, ଆଜି ତମେ ମାଗିବ। ଏଇଟାର ବଡ଼ ଭାଇ, ୟାକୁ ହିଁ କହନ୍ତି ସମୟ। ସମୟ ଆଜି ଏଇ ସମୟ ଆମ ଜୀବନରେ ନିଆଁ ଲଗେଇ ଦେଇଛି। ଆରେ ଆମ ପ୍ରତି ଟିକେ ଦୟା କର, ଦୟା କର ଆମ ପ୍ରତି। ମୁଁ ତତେ ଭିକ ମାଗୁଛି ରେ ରୁଦ୍ର, ମୋ ପୁଅଟାକୁ ତୁ ମତେ ଫେରେଇ ଦେ। ଆମ ପୁଅକୁ ତମେ ଆମକୁ ଫେରେଇ ଦିଅ ରୁଦ୍ର। ମୁଁ ମୋ ପୁଅ ପାଇଁ ତମ ପାଖରେ ବିକଳ ହେଇଥିଲା ମତେ। ସେମିତି ତମ ପୁଅକୁ ମୁଁ ଏମିତି ବରବାଦ କରିଦେଇଛି ଯେ ତମେ ମାନେ କେବଳ ମରି ମରି ବଞ୍ଚିବ, ମରି ମରି ବଞ୍ଚିବ ତମେ। ଆରେ ସେଇ କଷ୍ଟ ସହିଛ ମାନେ ଆଜି ଗୋଟେ ମା ତା ପୁଅ ପାଇଁ ତମ ପାଖରେ କାଟି ବନ୍ଦେଇ ଭିକ ମାଗୁଛି। ଫେରେଇ ଦିଅ ରୁଦ୍ର, ମୋ ପୁଅକୁ ଫେରେଇ ଦିଅ। ଆମ ଭାଇଠୁ ପ୍ରତିଶୋଧ ନେବାକୁ ଯାଇ ତମେ କାହିଁକି ମୋ ପୁଅ ଜୀବନକୁ ନଷ୍ଟ କରି ଦଉଛ? ଆରେ ମୋ ପୁଅ କଣ ତମ ପୁଅ ନୁହଁ? କାହିଁକି ମୋ ପୁଅର ଜୀବନ ନଷ୍ଟ କରୁଛ?